ବାଇଗଣ ଭର୍ତ୍ତା କ୍ଷୀର ମୁଢ଼ି ପାଇଁ ମୁଁ ଗୋଟେ ବାଇଗଣକୁ ମଝିରେ ଫାଳ କରି ଗ୍ୟାସ୍ରେ ପୋଡ଼ି ନେଲି। ତାପରେ ତାକୁ ଥଣ୍ଡା ପାଣିରେ ଭଲ ଭାବରେ ପୋଡ଼ିଲା ପରେ ଥଣ୍ଡା ପାଣିରେ ମୁଁ ଦେଇଦେଲି। ତାପରେ ମୁଁ ସେଥିରେ ଥଣ୍ଡା ପାଣି ଦେଲା ପରେ ଚୋପା ଛଡ଼େଇ ନେଲି। ଚୋପା ଛଡ଼େଇ ସାରିଲା ପରେ ବାଇଗଣର ପୋକ ଫୋକ ଭଲ ଭାବରେ ଚେକ୍ କରି ତାକୁ ଭଲସେ ମୁଁ ଦଳି ନେଲି। ବାଇଗଣକୁ ଭଲ ଭାବରେ ଚକଟିକି ସେଥିରେ ଆମେ କୌଣସି ଲୁଣ କି ତେଲ ପିଆଜ ଦେବା ନାହିଁ, ସିଧା ଆମେ କ୍ଷୀର ଢାଳିବା। ତାପରେ ସେଥିରେ ଆମେ କିଛି ଦେଶୀ ମୁଢ଼ି ଦେବା, ଯେତିକି ଆମେ ଖାଇବା। ତାକୁ ଭଲ ଭାବରେ ଆମେ ଦଳିବା। ଦେଖନ୍ତୁ ମୋର ପ୍ରସ୍ତୁତ ହେଇଗଲା। ଆଉ ମୁଁ ମୁଢ଼ି ସାଙ୍ଗରେ କିଛି ଗରମ ଗରମ ଶାଗ ନେଇକି ଖାଉଛି।